ଦଶମ ପିଲାଙ୍କୁ ମୁଁ ଏଇ ଅନଲାଇନ୍ କ୍ଲାସ୍ରେ ସ୍ୱାଗତ ଜଣାଉଛି। ପିଲେ, ଭୂଗୋଳର ପ୍ରଥମ ବିଷୟ ଆମର ପଢ଼ା ପ୍ରୋସେସ୍ରେ ଥିଲା, ମଝିରେ ଥିଲା। ସେଥିରେ ଆମେ ପଢ଼ି ସାରିଥିଲେ ସମ୍ବଳ କାହାକୁ କୁହାଯାଏ, ସମ୍ବଳର ବିଶେଷତ୍ୱ ଏବଂ ତା ସହିତ ଆମେ ପଢ଼ିଥିଲେ ବିଭିନ୍ନ ଭିତ୍ତିରେ କିଭଳି ଭାବରେ ଆମେ ସମ୍ବଳକୁ ବିଭକ୍ତିକରଣ କରିବା ବା ସମ୍ବଳର ପ୍ରକାର ଭେଦ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ପିଲେ, ସମ୍ବଳ ଯେଉଁ ଆମେ ବିଭିନ୍ନ ପ୍ରକାରର ସମ୍ବଳ ଦେଖିଲେ, ସମ୍ବଳର ବିକାଶ ଓ ଯୋଜନା, ତା ବିଷୟରେ ଆମେ ପଢ଼ିବା। ପିଲେ, ଭୂଗୋଳ ବହିର 4 ନମ୍ବର ପେଜ୍ ଦେଖ। 4 ପେଜ୍ ନମ୍ବର ପେଜ୍ର ଡାହାଣ ପାର୍ଶ୍ୱର ନିମ୍ନ ଭାଗରେ ରହିଅଛି ସମ୍ବଳ ବିକାଶ ଓ ଯୋଜନା। ପିଲେ, ଆମେ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରକୃତି ଉପରେ ନିର୍ଭର କରୁଛେ। ତେଣୁ ପ୍ରକୃତିରେ ଥିବା ସମ୍ବଳ ଗୁଡ଼ିକ ଆମର ଆବଶ୍ୟକତାକୁ ପୂରଣ କରୁଛି। କିନ୍ତୁ କ୍ରମେ ଦେଖାଯାଇଛି, ଜନସଂଖ୍ୟା ବଢ଼ିବା ସହିତ ଆବଶ୍ୟକତା ସେତିକି ବଢ଼ିଯାଇଛି, କିନ୍ତୁ ସୀମିତ ସମ୍ବଳ ରହିଥିବାରୁ ଆମର ସମସ୍ତ ଆବଶ୍ୟକତା ପୂରଣ ହୋଇପାରୁନାହିଁ। ସେଥିପାଇଁ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଦିନକୁ ଦିନ ଦେଖାଯାଉଛି ପରିବେଶ ପ୍ରଦୂଷଣ ବଢ଼ୁଛି, ପରିବେଶର ତାପମାତ୍ରା ବଢ଼ୁଛି, ଓଜନ ସ୍ତର ହ୍ରାସ ପାଉଛି ଏବଂ ତା ସହିତ ଖଣି ଖନନ, ଶିଳ୍ପାୟନ ଦ୍ୱାରା ମଣିଷ ସମାଜ ବହୁଳ ଭାବରେ କ୍ଷୟକ୍ଷତି ହୋଇଛି। ଏବଂ ତା ସହିତ ଆମେ ଦେଖୁଛେ କି ସମ୍ବଳ ଭିତରେ ପ୍ରାଣୀ ସମ୍ବଳ ଆମେ ଯୋଗ ଦେବା, ପ୍ରାଣୀ ଜଗତ ହେଉ ବା ଉଦ୍ଭିଦ ସମ୍ବଳ ହେଉ, ଇଏ ମଧ୍ୟ ଆସ୍ତେ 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 ଲୋପ ପାଇବାକୁ ଲାଗିଲାଣି। ସେଥିପାଇଁ ଏଠି ନିହାତି ଭାବରେ ଆମେ ଚିନ୍ତା କରିବା ଦରକାର, ସମ୍ବଳକୁ କିପରି ଭାବରେ ବିକାଶ କରିପାରିବା ଏବଂ ତା ସହିତ କେଉଁ କେଉଁ ଯୋଜନା ମାଧ୍ୟମରେ ଆମେ ସମ୍ବଳର ସଂରକ୍ଷଣ କରିପାରିବା। ପିଲେ, ବହି ଦେଖ, 5 ନମ୍ବର ପୃଷ୍ଠାରେ ଅଛି। କେତୋଟି ପଏଣ୍ଟ ଦେଇଛି ଡାହାଣ କରେ। ଆମେ ସମ୍ବଳ ବିକାଶ କରିବା ପାଇଁ, ସମ୍ବଳର ବିକାଶ ହେବା ପାଇଁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର? ବହୁତ ଗୁଡ଼ିଏ ପଏଣ୍ଟସ୍ ଅଛି। ପ୍ରଥମ ଜିନିଷ, ଆମେ ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର କରୁଛେ, ତା'ର ଗୁଣବତ୍ତା, ତା'ର ବ୍ୟବହାର ଯୋଗ୍ୟ କେତେ, ତା'ର ମୂଲ୍ୟାୟନ କରିବା ଦରକାର। ତା ସହିତ ପିଲେ, ଆମେ ଯେଉଁ ପଢ଼ିଥିଲେ କି ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ, ତାହାକୁ କିଭଳି ଭାବରେ ଅଧିକରୁ ଅଧିକ ବ୍ୟବହାରକ୍ଷମ କରାଯାଇପାରିବ, ସେଥିପାଇଁ ଆମେ ସଯତ୍ନ ହେବା ଦରକାର। ଏହା ସହିତ ଆମର ଯେଉଁଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ, ତାକୁ କିଭଳି ଭାବରେ ସୀମିତ ବ୍ୟବହାର କରିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ରଖିବା, ସେଥିପାଇଁ ଧ୍ୟାନ ଦେବା ଦରକାର। ୟା ସହିତ ଆମେ ଯେଉଁଗୁଡ଼ିକ ଦୁର୍ଲଭ ସମ୍ବଳ, ବହୁତ କମ୍ ପରିମାଣରେ ଦେଖାଯାଉଛି, ସେ ସମ୍ବଳକୁ କିଭଳି ଭାବରେ ବ୍ୟବହାର କମାଇ ଏହାର ବିକଳ୍ପ ବାଟ କିଛି ବାହାର କରିବା ବ୍ୟବହାର କରିବା ପାଇଁ। ଯେଭଳି ଭାବରେ ପିଲା ଆମେ ଦେଖୁଛେ, କୋଇଲା ଗୋଟିଏ, ପେଟ୍ରୋଲିୟମ ଗୋଟେ, ନିଶ୍ଚିତ ଦିନେ ନା ଦିନେ ସରିଯିବ। ତେଣୁ ଏହାର ବିକଳ୍ପ କିଛି ପନ୍ଥା ବାହାର କରିବା, ଯାହାଦ୍ୱାରା ଆମେ ଏହି ସମ୍ବଳର ବ୍ୟବହାରକୁ କମାଇ ପାରିବା। ଏହା ସହିତ ପିଲା, ଆମେ ଦେଖୁଛେ ଦିନକୁ ଦିନ ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ କରିବା ଦରକାର। କିଭଳି ଗୋଟିଏ ସମ୍ବଳକୁ ବିଭିନ୍ନ ପ୍ରକାର, ଗୋଟିଏ କାମରେ ନ ଲଗାଇ ବିଭିନ୍ନ କାମରେ ଲଗାଯାଇ ପାରିବ, ତାକୁ ଗୁରୁତ୍ୱ ଦେବା ଦରକାର। ୟା ସହିତ ପିଲା, ଆମେ ଜାଣୁଛେ, ଆମେ ଭାରତବର୍ଷ କଥା ଦେଖିବା, ଭାରତବର୍ଷର ସବୁ ଜାଗାରେ ସମାନ ପରିମାଣର ସମ୍ବଳ ନାହିଁ। ତେଣୁ ଅସମାନ ସମ୍ବଳର ବଣ୍ଟନ ଦେଖାଯାଉଛି। ସେଥିପାଇଁ ଯେ କେଉଁ ଜାଗାରେ ସମ୍ବଳ ଅଧିକା ଦେଖାଯାଉଛି, କେଉଁ ଜାଗାରେ ସମ୍ବଳ କମ୍ ଦେଖାଯାଉଛି। ସେଥିପାଇଁ ଆମେ ଏଇ ସୀମିତ ସମ୍ବଳର ସୁବିନିଯୋଗ କରି ଠିକ୍ ଭାବରେ ବ୍ୟବହାର କରିବା ଉଚିତ। ଏବଂ ସର୍ବୋପରି ଆମେ ଦେଖିବା ପାଇଁ ଗଲେ, ଯେହେତୁ ସମ୍ବଳ ବିନା ଆମେ ବଞ୍ଚିପାରିବା ନାହିଁ, ସମ୍ବଳ ହିଁ ଆମର ଆବଶ୍ୟକତା ପୂରଣ କରୁଛି, ସେଥିପାଇଁ ଆମେ ସର୍ବଦା ଶିକ୍ଷା ମାଧ୍ୟମରେ ମଣିଷ ମଧ୍ୟରେ ସଚେତନ ସୃଷ୍ଟି କରିବା, କିଭଳି ଭାବରେ ଆମେ ସମ୍ବଳକୁ କ'ଣ କରିପାରିବା ପିଲେ ନା ସଂରକ୍ଷିତ କରିବା, ସରି, ଆମେ ବିକାଶ କରିପାରିବା। ପିଲା, ଆମେ ଯେଉଁ ସମ୍ବଳର ବିକାଶ କଥା ପଢ଼ିଲେ, ତାହେଲେ ଆମେ ସମ୍ବଳର ସଂରକ୍ଷଣ କିପରି କରିବା ବା କାହିଁକି କରିବା? ଏଇଠି ପିଲେ, ଗୋଟିଏ ଜିନିଷ ନବମ କ୍ଲାସ୍ରେ ତୁମେ ପଢ଼ିଥିଲ, ଧାରଣୀୟ ବିକାଶ। ଧାରଣୀୟ ବିକାଶ ମାନେ କ'ଣ? ବର୍ତ୍ତମାନ ଆମେ ସମ୍ବଳର ବ୍ୟବହାର କରିବା ସହିତ ବର୍ତ୍ତମାନର ଆବଶ୍ୟକତାକୁ ଦେଖି, ତା ସହିତ ମଧ୍ୟ ଭବିଷ୍ୟତରେ ଯେଉଁ ପିଢ଼ିର ଲୋକମାନେ ଆସୁଛନ୍ତି, ତାଙ୍କର ଆବଶ୍ୟକତାକୁ ଦେଖି ବର୍ତ୍ତମାନ ଆମେ ସମ୍ବଳର ବ୍ୟବହାର, ସୁଯତ୍ନ ବ୍ୟବହାର କରିବା ଦରକାର, ଯାହାଦ୍ୱାରା ଆଗାମୀ ପିଢ଼ିରେ ଆସୁଥିବା ଲୋକମାନେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏଥିପାଇଁ ଆମେ କ'ଣ କରିବା ନା ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ତା ସହିତ ଯେଉଁ ପରିସଂସ୍ଥା ଅଛି, ଆମେ କହୁଛେ ସବୁ ଜୀବମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ଅଛି, ଜୈବ ବିବିଧତା ଅଛି, ତାକୁ ଆମେ ଗୁରୁତ୍ୱ ଦେବା। ପିଲେ, ଯେଉଁ ସମ୍ବଳ ମୁଁ କହିଲି ସଂରକ୍ଷଣ କରିବା, ସମ୍ବଳ ସଂରକ୍ଷଣର ମୁଖ୍ୟତଃ ତିନୋଟି ଉପାୟ ଅଛି। ଥ୍ରୀ ଆର୍ ପିଲେ ପଢ଼ିଦେ ତୁ ମାନେ, three capital R: reduce, recycle and reuse। ତିନୋଟି ବାଟ ପିଲେ, ସମ୍ବଳ ସଂରକ୍ଷଣ ମୁଖ୍ୟ ତିନୋଟି ଉପାୟ। ପ୍ରଥମ ଉପାୟ, ସମ୍ବଳର ବ୍ୟବହାର କମେଇବା, ଯେତିକି ଦରକାର ସେତିକି ବ୍ୟବହାର କରିବା, ଅର୍ଥାତ୍ ରିଡ୍ୟୁସ୍। ସମ୍ବଳର ପୁନଃଚକ୍ରଣ କରିବା। ପୁନଃଚକ୍ରଣ ମାନେ କ'ଣ ପିଲେ? ଯେଉଁଗୁଡ଼ିକ ନବୀକରଣ, ଆମେ ଜାଣିଛେ ଅସରନ୍ତି ସମ୍ବଳ ବା ନବୀକରଣ ଯୋଗ୍ୟ ସମ୍ବଳ, ତେଣୁ ତାକୁ ପୁନଃ ରିସାଇକେଲ୍, ଗୋଟିଏ ଥର ବ୍ୟବହାର କରିକି ଫୋପାଡ଼ି ଦେବା ନାହିଁ। ତା ସହିତ ସମ୍ବଳର ପୁନଃ ବ୍ୟବହାର କରିବା, ରିୟୁଜ୍ କରିବା ଆମେ। ୟା ଦ୍ୱାରା କ'ଣ ହେବ? ଆମେ ସମ୍ବଳକୁ ସଂରକ୍ଷଣ କରିବା। ତେଣୁ ଭାରତରେ ମଧ୍ୟ ସମ୍ବଳର ସଂରକ୍ଷଣ ଆମେ ପିଲେ ପଢ଼ୁଛେ ବର୍ତ୍ତମାନ 6 ନମ୍ବର ପେଜ୍, ଭାରତର ସମ୍ବଳର ସଂରକ୍ଷଣ ଯୋଜନା। ଭାରତରେ ମଧ୍ୟ ସମ୍ବଳକୁ ସଂରକ୍ଷଣ କରିବା ପାଇଁ ବିଭିନ୍ନ ପ୍ରକାରର ଯୋଜନା କରାଯାଇଅଛି, ଯେଉଁଥିରେ ଆମେ ମୁଖ୍ୟତଃ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଇତ୍ୟାଦି ଆଧୁନିକ ଯନ୍ତ୍ରପାତି, ବଜାରର ମୂଲ୍ୟ ନିର୍ଦ୍ଧାରଣ, କିଭଳି ଭାବରେ ବଜାରର ସ୍ଥାନ, ଏଇ ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେଇଅଛେ। ତେଣୁ ଭାରତରେ ସମ୍ବଳକୁ କିଭଳି ଭାବରେ ଆମର ବିକାଶ କରାଯାଇପାରିବ, ସଂରକ୍ଷଣ କରାଯାଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାରର ଯୋଜନା କରାଯାଇଛି। ଏଥିରେ ପରିବହନ ଯୋଗାଯୋଗ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଆଧୁନିକକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମାନବ ସମ୍ବଳ କିଭଳି ଭାବରେ ଅଧିକ କୁଶଳୀ ହୋଇପାରିବ, ସେଥିପ୍ରତି ମଧ୍ୟ ଆମେ ଅଧିକା ଗୁରୁତ୍ୱ ଦେଇଛେ। ବିଭିନ୍ନ ରାଜ୍ୟରେ ଥିବା ଖଣିଜ ସମ୍ବଳ ଗୁଡ଼ିକ କିଭଳି ଆମର ବ୍ୟବହାରକ୍ଷମ ହୋଇପାରିବ, ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଅଛେ। କିନ୍ତୁ ସବୁ ସମ୍ବଳର ବ୍ୟବହାର କରିବା ସହିତ କିଭଳି ଏହା ପରିବେଶକୁ ପ୍ରଦୂଷଣ ନ କରିବ, ସେଥିପ୍ରତି ମଧ୍ୟ ଭାରତ ସରକାର ଗୁରୁତ୍ୱ ଦେଇଛନ୍ତି। କେବଳ ପିଲେ ଭାରତର ନୁହଁ, ଆମର ଯେତେବେଳେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା 1950 ମସିହାରେ, ସେତେବେଳେ ମଧ୍ୟ ସମ୍ବଳ ସଂରକ୍ଷଣକୁ, ସମ୍ବଳ ଯୋଜନାକୁ ଗୁରୁତ୍ୱ ଦିଆଯାଇଥିଲା। କେବଳ ଭାରତରେ ପିଲେ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ବଳର ସଂରକ୍ଷଣ ପାଇଁ, ବିକାଶ ପାଇଁ ଗୋଟିଏ ସଂସ୍ଥା ଅଛି। ତାର ନାଁ ହେଲା International Union for Conservation of Nature and Natural Resources ବା ଆଇୟୁସିଏନ୍। ପିଲେ, ପେଜ୍ ନମ୍ବର 7 ଦେଖ, ଡାହାଣ କରେ ଅଛି। ପରୀକ୍ଷାରେ ସବୁବେଳେ ଏଇଟା ଆସୁଛି, ଆଇୟୁସିଏନ୍ର ଫୁଲ୍ ଫର୍ମ କ'ଣ, ପୁରା ନାମ କ'ଣ? ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଗୋଟେ ସଂଗଠନ ଅଛି, ତାର ନାଁ ହେଲା ଆଇୟୁସିଏନ୍। ଜାତିସଂଘ ମଧ୍ୟ ଏଥିପାଇଁ ପ୍ରତିଶ୍ରୁତିବଦ୍ଧ, କିଭଳି ଭାବରେ ସମ୍ବଳର ସଂରକ୍ଷଣ ଓ ବିକାଶ ବା ଯୋଜନା କରାଯାଇପାରିବ। ସେଥିପାଇଁ ମଧ୍ୟ ଆମର ଯେତିକି ବନ୍ୟପ୍ରାଣୀ ସମ୍ବଳର ସୁରକ୍ଷା ପାଇଁ ଆମର ମୋଟ ବନ୍ୟଜନ୍ତୁକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି ଆମର, ବା ବନ୍ୟଜନ୍ତୁ ସଂରକ୍ଷଣ ବୋର୍ଡ଼ ତାକୁ ପାଞ୍ଚ ଭାଗରେ ବିଭକ୍ତ କରିଛି। ଏକରେ ବିଲୁପ୍ତ ଜାତି, ଦୁଇରେ ବିପଦ ସଂକୁଳ ଜାତି, ଗରେ ହେଲା ଅସୁରକ୍ଷିତ ଜାତି, ଚାରିରେ ହେଲା ଦୁର୍ଲଭ ଜାତି, ପାଞ୍ଚରେ ହେଲା କମ୍ ବା ଅଜଣା ଜାତି। ଏଇଟାକୁ ପିଲା ଆମେ ସଂକ୍ଷିପ୍ତ ଭାବରେ ମଧ୍ୟ ଭଲ ଭାବରେ ପଢ଼ିବା, ଯେତେବେଳେ ଆମେ ପ୍ରାଣୀ ସମ୍ବଳ ପଢ଼ିବା ବା ବନ୍ୟପ୍ରାଣୀ ସମ୍ବଳ ପଢ଼ିବା। ସେଥିପାଇଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ବଳର ସୁରକ୍ଷା ପାଇଁ ବିଭିନ୍ନ ଗୁରୁତ୍ୱ ଦିଆଯାଉଅଛି। ଭାରତର ମୁଖ୍ୟତଃ 1992 ମସିହାରେ ରିଓଡି ଜାନେରିଓ ବିଶ୍ୱ ବୈଠକ, ଗୋଟେ ବିଶ୍ୱ ବୈଠକ ବସିଥିଲା ଭାରତରେ ଏବଂ ସେଥିରେ ମଧ୍ୟ ଭାରତ ଯୋଗ ଦେଇଥିଲା, ଅନ୍ୟାନ୍ୟ ଦେଶମାନେ ମଧ୍ୟ ଯୋଗ ଦେଇଥିଲେ। ସେଥିରେ ରିଓଡି ଜାନେରିଓ ପିଲା ମନେ, 1992 ହେଇଥିଲା ଗୋଟେ ବିଶ୍ୱସ୍ତରୀୟ ବୈଠକ। ଏଥିରେ ମଧ୍ୟ ପ୍ରାକୃତିକ ସମ୍ବଳର କିଭଳି ଭାବରେ ସୁରକ୍ଷିତ ହୋଇପାରିବ, ପ୍ରାକୃତିକ ସମ୍ବଳର କିଭଳି ସଂରକ୍ଷଣ କରାଯାଇପାରିବ, ତା ସହିତ ପରିବେଶ ମଧ୍ୟ କିଭଳି ଭାବରେ ସଂରକ୍ଷିତ ରହିପାରିବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା। ପିଲେ, ଆଜି ତାହେଲେ ଆମେ କ୍ଲାସ୍ରେ ପଢ଼ିଲେ ସମ୍ବଳର କିପରି ବିକାଶ କରାଯାଇପାରିବ, ସମ୍ବଳର କିପରି ସଂରକ୍ଷଣ କରାଯାଇପାରିବ ଏବଂ ଭାରତରେ ସମ୍ବଳର ସଂରକ୍ଷଣ କିଭଳି କରାଯାଇପାରିବ, ବିଭିନ୍ନ ପ୍ରକାରର ଯୋଜନା ବିଷୟରେ ଆମେ ପଢ଼ିଲେ। ତେଣୁ ଏଥିସହିତ ଆମେ ମୁଖ୍ୟତଃ ପ୍ରଥମ ବିଷୟ ଯେଉଁ ଥିଲା ସମ୍ବଳର ସଂରକ୍ଷଣ ବା ସମ୍ବଳ ଓ ତାହାର ବିକାଶ, ଏ ବିଷୟରେ ଆମେ ସମାପ୍ତ କଲେ। ତେଣୁ ପ୍ରଥମ ବିଷୟଟି ସରିଲା। ପିଲାମାନେ, ଏହି ବିଷୟର ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଦେଖିବ ଏବଂ ବିଷୟ ଭିତରୁ ବାହାର କରି ଲେଖିବ ଏବଂ ସେଥିପାଇଁ ମଧ୍ୟ ମୁଁ ତୁମକୁ କିଛିଟା ହୋମୱାର୍କ ଦେବି। Thank you.